মা আরে মতে ডাকুন মতে ডাকুন ছাড়ে ও আরে চুপ কর নে পানি পি ଶୁଣୁ ମୁଁ ଖାଇବାଟା ବନଉଛି ଏଠି ରେଷ୍ଟ କରି ଆଉ ଟିକେ ପରେ ଖାଇଦେବୁ। ବରଷା ବତାସେ ଦିଏ ଭରସା ନିଜ ଭାଗର ଖୁସିକୁ ନେଇ ଏଇ ବାଟରେ ନେ ତୁ ଖାଇବା ଗୋଳେଇ ଦେଇଛି ଖାଇଦେଇକି ମେଡିସିନ ଖାଇଦେବୁ। କାନ୍ଧରେ କାନ୍ଧ ମିଶେଇ ଏମିତି କୋଉ କୁହୁକ ଜଣେ ପାରିବେନି ବୁଝି କେହି ମୋ ଆଖିରୁ ଏଇ ଝରିଲେ ଯା, ଲୁହ ମୁଁ ଖାଇଯାଉଛି ଯା। ରାତିରେ ଲୁହ ଥାଉ ମୁଁ ଖାଇପାରିବି ଦେ। ଚୁପ କର ଯା ମୁଁ କହିଦଉଛି ଯା। ନିସ୍ୱାର୍ଥ ଏଇ ନିଆର ପ୍ରେମ ଦୁଇ ଦେହ ଗୋଟେ ଛାଇ ବାଧା ବନ୍ଧନ ଯେତେ ନାଇଁ ମୋର କିଛି ଯାଉନି ଯେ ଗାଡିଟା ଗାଡି ଭଳିଆ ତ ଥିଲା ତୁ ଯୋଉ ଭଳିଆ ଚଲଉଛୁ କଲେଜ ଗଲା ବେଳେ ମୁଁ ଦେଖିନି ପଡିବୁ ଯଦି ଅବସ୍ଥା ନା କରିଦେବ। ତୁ ମୋ କଥା ମୁଣ୍ଡ ପୁରାଣି କହିଦଉଛି ସାବତ ଭାଇ ହେଇକି ରହ। ଭାଇ ତାକୁ ଏମିତି କଣ କହୁଛୁ? ସେ ତ ବଡ ଭାଇ ହବ। ସେ କାଇଁ ମୋ ଭାଇ ହବ ସେ ହଉଛି ସାବତ ପୁଅ। ଅବେ ଅଭି ଅଭି କଣ ହଉଛି ବେ ଜାଣିଲ ଅଭି ଘର ଚାକର ମାନଙ୍କୁ ମୁହଁ ଦେଲେ ଏଇ ଦିନ ଦେଖିବାକୁ ମିଳେ। ବଞ୍ଚିବା ପାଇଁ ମୋର ଭୁଲ ହେଇଗଲା ବାବୁ ଅଭି ବାବୁ ମୋର ଭୁଲ ହେଇଗଲା ତାଙ୍କ ଘରେ କାମ କରେ ତ ସାନ ଭାଇ ଭଳିଆ ଭାବେ ସେଇଥିପାଇଁ ପାଟିରୁ ଟିକେ ବେଭା ବାହାରିଗଲା। ଅଭି ବାବୁ କ୍ଷମା କରିଦେବେ କ୍ଷମା କରିଦେବେ ମତେ ଅଭି ବାବୁ। ଦେବତାଟିଏ ଆସିଛି ବୋଧେ ଓହ୍ଲେଇ ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଜଣକ ବିନା ପାରେ ଯେ ରହି ବନ୍ଧନ ଏ ଆମର ଫିଟିବ ନାହିଁ ସେ ମୋ ଭାଇ ବଡ ଭାଇ ସେ ମୋ ଭାଇ ଭୁଲ ହେଇଯାଇଛି। ସେ ମୋ ଭାଇ